हाय हेलो एवरीबॉडी। केमिति अच्छे आपण माने? मु भी फिलहाल बहुत बढ़िया अच्छी। तो घरे सबु बेले रही रही बहुत बोरिंग लागुथला, तो आमे चली आसु बहुत घरा जंगल भितरे केवल मु आउ मो गेलु धन आसला हम समस्त की हाई कर देला हाय जय कर देला मामा किसी दे देला एठी एठी किसी कर दिए एठी किसी कर दिए हाँ। तो आमको भी बहुत बोरिंग लगुला घर भितर सब केते घरे रहिबा ना से आज आम दुई जन पलि आसी माने बाहर बुलवा रूम तो एते दूर नुह पाख आउ एठी गोटे निम्ब गछ अच्छी निम्ब गछ तले आमे दुई जन बसीचु आ एठी गोटे काठरे माने गोटे झुलना करा जायछि देखि पड़थे आपण माने देखंतु रूम टा हमर सेठी अछि ना आ सेठी देखि पड़थे माने गोटे पानी टांकी माने चिल्लर वाटर जो पैकिंग करा जाए सेठी माने कंपनी टा गोटे अछि आ एठी आमे समस्त रहउछु सेपड़े अलगा लोक रहंती एपड़े एपड़े जो नाली भलिया गोटे रूम देखा जाए सेटा होछि हमर रूम आ एटा होछि गोटे कंपनी भिजिंग कंपनी एई निम्ब गछ तळे आमे दुई जण बसिଛୁ पूरा घरा जंगल उठिले देखिए पूरा माने घरा जंगल भितर आमे बसिଛୁ कौन करଛ झुलिबा खेलु करियो ये भी रूम भितर रही रही माने हाँ पूरा बोरिंग हो जाଉଛି तो हाँ बसिबा बसई देबी ଭଲ ଲାଗୁଛି ଝୁଲେଇ ଦେବି ଝୁଲେଇ ଦେବି ଝୁଲ ଦେଖ କେମିତି ଝୁଲୁଛି ମ୍ୟାଡାମ हाँ तमे झूल मु एइठी अछि तमे झूल झूल पळेଇବା रूम को पळेଇବା ଯିବା ଆସୁନ ଯିବା ହଁ ଝୁଲିବ ମତେ ଝୁଲେଇ ଦିଅ କଣ ହେଲା ଓହ୍ଲେଇବା ମାନେ ଏତେ ଡର ଆଉ ପୁଣି ବସି ପଡୁଛ ଓହ୍ଲାଅ ଓହ୍ଲାଅ ଦେଖୁଛ ଏଇଥିରେ ମତେ ମାନେ ବ୍ଲଗ ବନେଇବା ପାଇଁ ଦଉନି ଆକୁ ନେଇକି ମୁଁ କଣ ବ୍ଲଗ ବନେଇବି ଯିବା କହୁଛି ଯିବା ହଉ ଠିକ ଅଛି ତ फिलहाल ଆମେ ଯାଉଛୁ ରୁମ କୁ ଆମୁ ତମ ଚପଲ କାଇଁ ଆମେ फिलहाल ଏବେ ରୁମ କୁ ଯାଉଛୁ ଲଗାଅ ତମ ଚପଲ ଲଗାଅ ଧର ହାତରେ ଧର ସେଇଟା ଧର ଯିବା ଧର ଯିବା ଚାଲ ଧଇଲ ଚାଲ ଆମର ଆସିଗଲୁଣି ସନ୍ଧ୍ୟା ବି ହେଲାଣି ସନ୍ଧ୍ୟା ହେଇଗଲାଣି କଣ ହେଲା
କିଛି ନାହିଁ ଚାଲ ତମେ। କିଛି ହେଇନି ମୋ ଗୋଡରେ ଚାଲେ। କିଛି ନାହିଁ ଚାଲ ସେ କଣ୍ଟା ପଶିଗଲା ବୋଲି ଭାବିକି। ଦେଖାଉ ଗୋଡ କହୁଛି ମ୍ୟାଡାମ। କଣ୍ଟା ଗୋଡରେ ପଶି ଯାଇଛି ଭାବିକି ଦେଖାଉ ଗୋଡ କହୁଛି। ଜଲ୍ଦି ଜଲ୍ଦି ନଗଲେ କଣ୍ଟା ପଶିବ ହି। ଜଙ୍ଗଲ ଭିତରକୁ ଆସିଲେ କଣ୍ଟା ପଶିବ। ମୋ ଗୋଡରେ କଣ୍ଟା ପଶିଲା। ହେଲା। ଏଇଠି ମୋ ସାଙ୍ଗ କପଡା ଧୋଉଛି। ସ୍ପିକର। 470. Tommy call. Video call ಇಲ್ಲ video call. ಅಮ್ಮು ಏಯ್ ಆಸೆ ଯିବା ಆಯ್ யாரு எவ்வளவு முள்ளு இருக்கு. போர் அடிக்குது நீ யாருமே வரல போன் பண்ணாங்க. உட்காந்துருப்போம். இன்னைக்குதான் நான் தூங்கிட்டேனே. நான் சும்மாதான் இருந்தேன். ಗಾಡಿ ಇಲ್ಲ ಚಪ್ಪಲಾಣೆ இது முள்ளு எடுத்துட்டு வர அங்கே உட்காரலாமா? ଆଏ ଦେଖ ସେଠୁ ଆସୁ ଆସୁ ଏଠି ମାଟି ଖେଳ ଶୁରୁ ହେଇଗଲା। ବାହାର କରିବା କଣ୍ଟା ବାହାର କରିବା। କଣ୍ଟା ଆସ। ତ ଫିଲହାଲ ଆମେ ରୁମକୁ ପଳେଇ ଆସିଲୁ। ଏବେ ବସିକି ମାନେ କଣ୍ଟା ବାହାର କରିବୁ। ବୋଝେ କଣ୍ଟା ଗୁଡାକ ହେଇଯାଇଛି। ଚାଲି ଆସିଲୁ ମାନେ କେହି ନାହିଁ ସେମାନେ ସମସ୍ତେ ଡ୍ୟୁଟି ପଳେଇଛନ୍ତି। କେହି ବି ନାହାନ୍ତି। ଆମ 2 ଜଣ ଛଡା କେହି ନାହାନ୍ତି। ଆମୁ ଆସ। ଆସ ଆମୁ କଣ୍ଟା କାଢି ଆସ କଣ୍ଟା। ମଲ୍ଲି ଫୁଲରେ ମଲ୍ଲି ଫୁଲ ନାହିଁ। ଆଉ ଗୋଟେ ଜିନିଷ ଦେଖେଇବି। ସୁନ୍ଦର ମାନେ ସୀତାଫଳ ହେଇଯାଇଛି କିନ୍ତୁ ଏଇଟା ବେଶୀ ଟାଇମ ଲାଗିବ। ଏଟା ଆମର କେତେ ବଡଟେ ହେଇଯାଇଛି ଦେଖିପାରୁଥିବେ। ଆଉ ଗୋଟେ ଦେଖଉଛି ଆଉ ଏଠି ଗୋଟେ ହେଇଛି। କଣଟା ଲୋ ବାବା ଏଠି ବି ଗୋଟେ ହେଇଯାଇଛି। ସେଟାକୁ ତୋଳିବି ଏବେ ନୁହଁ ଆଉ 5-6 ଦିନ ଗଲା ପରେ ତାକୁ ମୁଁ ତୋଳିବି। ଦେଖିପାରୁଥିବେ କେତେ ସୁନ୍ଦର ସୀତାଫଳ ଗୋଟେ ହେଇଯାଇଛି। ଏଠି ବି କେତେ ବଡଟେ ଦେଖିପାରୁଥିବେ। ସିନ୍ଦୁର କେତେବେଳେ ପାଚିବ ଲୋ ଖାଇବି। 3ଟା କେବଳ ହେଇଛି ଆଉ ନା। 3ଟା କେବଳ ହେଇଛି। ଏଇଠି ଦେଖ ମୂଷା କେତେ ବଡ ବଡ ମାନେ ପୁରା ମାଟିକୁ ଖୋଳିକି ପୁରା ଝାଙ୍ଗଡା କରିଦେଇଛି। ଆମୁ ଆଏ କଣ୍ଟା କାଢି ଆସ। ଆସ ଆଉ ଗୋଟେ ବି ଆପଣ ମାନଙ୍କୁ ନିହାତି ଭାବରେ ଦେଖେଇବି। ଗୋଡରେ କଣ୍ଟା ଅଛି। ଆଉ ଗୋଟେ ଜିନିଷ ତମ ମାନଙ୍କୁ ଦେଖେଇବି।
ସେଟା ବୋଧେ ହେଇଥିବ ନା ନାଇଁ ଏପଟେ ଦେଖୁଛି ଦେଖ। ତାମିଲ ଲୋକ ଗୁଡାକ ଜାଣିଛ ନା ପୁରା ଘାଚଡା ହେଲା। ମାନେ ଠିକ ସେ ସଫାସୁତୁରା ରଖୁନାହାନ୍ତି। ଏଇଟା ହଉଛି କଣ କହିଲା ତମେ କୁହ ଏଇଟା କଣ? ତମେ ନ କହିଲେ ମୁଁ କହିଦେବି। ଏଇଟା ହଉଛି ଲେମ୍ବୁ ଗଛ କେତେ ଛୋଟିଆଟେ ଗୋଟେ ଲେମ୍ବୁ ହେଇଛି। ବହୁତ ବଢିଆ ଲେମ୍ବୁ ଗଛ ହେଇଛି। ଏବେ ଜଷ୍ଟ ଛୋଟ ଛୋଟ ହେଇଛି। କାଲି ପୁଣି ମୋ ହଜବେଣ୍ଡ ଯୋଉ ତୋଳିକି ନେଇ ଯାଇଥିଲା। ଏତେ ଏଠି ପୁରା ନଟା ହେଇଯାଇଛି ପୁରା। କିଏ କ୍ଲିନ କରିବ? ମାଲିକ ତ କ୍ଲିନ କରୁନାହିଁ କିଏ କ୍ଲିନ କରିବ? ସିଆଡେ କୁଆଡେ ଯାଉଛ? ଆମୁ କଣ୍ଟା କାଢିବା କଣ୍ଟା। ଆସେ। ତେମେଲେ କଣ ତେମେଲେ ସେ ଆଗକୁ କୁଆଡେ କୁଆଡେ ଯାଉଛି ମାନେ କୁହନି। ଆଉ ଗୋଟେ ଜିନିଷ ତମ ମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ଆମର ରୁମ୍ ମାଲିକ ସେ କୁକୁଡ଼ା ନେଇ ଆସିଛି ଦେଖ। ଦେଖ କେତେ କୁକୁଡ଼ା ନେଇ ଆସିଛି। ଦେଖ କୁକୁଡ଼ା। ମାନେ ବର୍ଷା ଆସିବ ନା କଣ କେଜାଣି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଜି ବର୍ଷା ପାଗ ଧରିଛି। ଆଉ ତାମିଲନାଡୁରେ ଯେତେବେଳେ ବର୍ଷା ଆସିବ ନା ଟିକେ ମାନେ ମାଟିର ଖୁସବୁ ଟା ଅଲଗା ଟାଇପ ର ଆସେ। ତ ଏବେ ଥଣ୍ଡା ପବନ ମାନେ ବର୍ଷା ଆସିଲା ଭଳିଆ ମାନେ ଥଣ୍ଡା ପବନ ଧରୁଛି ଆଉ ଝିପି ବର୍ଷା ହେଲା ଭଳିଆ ଲାଗୁଛି। ମା କେତେ ବଡ ବର୍ଷା ହାय ଆମୁ ହାय ଚାଲ ବର୍ଷା ଆସିବ ବର୍ଷା ବର୍ଷା ଆସିବ। କଣ୍ଟାରେ କଣ୍ଟା ବସ ଏଇଠି ବସ। ତ ଆମେ ଏଠି ପୁଣି ବସିଗଲୁ ଆମର ମୋର। ସେଇଠିକି ଯାଇଥିଲୁ ଆମେ ସେଇଠିକି ସେଠି ଯୋଉ ନିମ୍ବ ଗଛ ଟା ନାହିଁ ସେଠିକି ଯାଇଥିଲୁ। ଆଉ ସେ ନିମ୍ବ ଗଛରେ ଆମେ ପଳେଇ ଆସିଲୁ ଦେଖ ଘରା ଜଙ୍ଗଲ ଭିତରେ ଯାଇଥିଲୁ। ତ ଆଜିର ବ୍ଲଗ ଟା ଏତିକି ଯଦି ମୋ ବ୍ଲଗ ଆପଣ ମାନଙ୍କୁ ବହୁତ ଭଲ ଲାଗିଲା ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବର ନିହାତି ଭାବରେ କରିବେ ବାଏ ବାଏ। ପୁଣି ଥରେ ମିଳିବା ନେକ୍ସଟ ବ୍ଲଗରେ।